ମୋନା ହଉଛି ରାଷ୍ଟ୍ରୀୟ ଗୌରବ କୈଶବ ବିହାରୀ କଳାହାଣ୍ଡି ଜିଲ୍ଲାରୁ ମୁଁ ଅଛି ଭବାନୀପାଟଣା ମୋର ଘର ମୁଁ ଜଣେ ସମାଜସେବୀ ଏବଂ ବିଚାରଧାରା ହିସାବରେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଆପଣ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ବୋଲି କହୁଛନ୍ତି ଯେ ଆପଣ କେବେଠୁ ଜଡ଼ିତ ହେଲେ ମୁଁ 1994 ମସିହାରୁ ଜଡ଼ିତ ଅଛି ଏବଂ ସଂଘର ଜଣେ କାର୍ଯ୍ୟକର୍ତ୍ତା ମୁଁ ରାଷ୍ଟ୍ରବାଦୀ ସଂଗଠନ ଆମର ଅଛି ଦଳିତ ସେବକ ଦଳିତ ସେବକ ସଂଘ DSS କହୁ ମୁଁ ଓଡ଼ିଶାର ଚିଫ୍ ଅର୍ଗାନାଇଜର ଅଛି ଏବଂ ତାହା ଏବେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସଂଗଠନ କରୁଛି SC ST OBC ମାନଙ୍କୁ ରାଷ୍ଟ୍ରଭକ୍ତି ପ୍ରେମୀ କରିବାରେ ଏବଂ ନିଜର ହକ୍ ପାଇବାରେ ଆମର କାର୍ଯ୍ୟକ୍ରମଟା କରିବା ଆପଣଙ୍କୁ ରାଷ୍ଟ୍ରୀୟ ପ୍ରେମୀ ବୋଲି କହୁଛନ୍ତି ଛାତ୍ର କାଳରୁ ଛାତ୍ର ଜୀବନରୁ ମୁଁ ଜଣେ ରାଷ୍ଟ୍ରଭକ୍ତ ରାଷ୍ଟ୍ରବାଦୀ ହଁ ବିଭିନ୍ନ ଦାୟିତ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଠାରୁ ଆରମ୍ଭ କରି ସ୍ୱଦେଶୀ ଜାଗରଣ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବି ମଧ୍ୟ ବର୍ତ୍ତମାନ ମୁଁ ଅଛି ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦାୟିତ୍ୱ ମଧ୍ୟ ଅଛି ଏବେ ଭାରତୀୟ ଜନତା ପାର୍ଟିରେ ଆପଣ କେଉଁ ପଦବୀରେ ଅଛନ୍ତି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚାଲିଛି ଗାଁ ଚାଲ ଅଭିଯାନର ଜିଲ୍ଲା କୋଡ଼ିନେଟର ଅଛି ଆଉ ଆମର ଇଏ ଯେଉଁ ଲାଭାର୍ଥୀ ଯୋଜନାରେ ମଧ୍ୟ ଜିଲ୍ଲା ସଂଯୋଜକ ହିସାବରେ ଗାଁ ଚାଲ ଅଭିଯାନରେ ଆପଣ ଜିଲ୍ଲା କୋଡ଼ିନେଟର ଅଛନ୍ତି ତା ବିଷୟକୁ ନେଇକରି ଆପଣ ଗାଁରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହଁ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା କରିଛନ୍ତି 9 ବର୍ଷ କାଳ ମଧ୍ୟରେ ଗରିବ ଲୋକ ଚାଉଳ ପାଉଛନ୍ତି ଘର ପାଉଛନ୍ତି ଏବଂ ବିଭିନ୍ନ ଲେଟ୍ରିନ୍ ପାଉଛନ୍ତି ଜନଧନ ଯୋଜନାରେ ତାଙ୍କର ଏକାଉଣ୍ଟ ଖୋଲା ହେଇଛି କୃଷକ ସୁଖୀ ହେଉଛନ୍ତି ଯୁବକମାନେ ଉପକୃତ ହେଉଛନ୍ତି ମହିଳାମାନେ ଏଭଳି ଅନେକ ଗରିବ କଲ୍ୟାଣକାରୀ ଯୋଜନା ଅଛି ସେଗୁଡ଼ାକୁ ଆମେ ଗାଁ ଗାଁରେ ପ୍ରଚାର ବି କରୁଛୁ ସେମାନେ ବି ଜାଣିଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି ଆପଣଙ୍କର କଳାହାଣ୍ଡିରେ ଆପଣଙ୍କର କହିଲେଣି ତ ସବୁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁ ବାର୍ତ୍ତା ପ୍ରଚାର କରୁଛନ୍ତି ସେହି ବାର୍ତ୍ତାକୁ କେଉଁ ବାର୍ତ୍ତା ଆପଣ ଅଧିକ ପ୍ରଚାର କରୁଛନ୍ତି ଯାହାକି ମୋଦିଙ୍କର ପ୍ରିୟତା ବଢ଼ିଛି ଆପଣ କାର୍ଯ୍ୟକ୍ରମ କରିବା ପାଇଁ କି ସାହସ ବଢ଼ିଛି ନିଶ୍ଚିତ ରୂପେ ଦେଖନ୍ତୁ ଗରିବ ଲୋକମାନେ ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ ସମାଜର ଶେଷପନ୍ଥୀ ଶେଷ ଧାଡ଼ିରେ ଥିବା ଲୋକମାନେ ଉପକୃତ ହେଉଛନ୍ତି ଆର୍ଥିକ ବିକାଶ ହେଉଛି ଯୁବକମାନେ ରୋଜଗାରୀ ହେଉଛନ୍ତି ଏବଂ କୃଷିର ମଧ୍ୟ ଡେଭଲପ୍ ହେଇଛି ସବୁ ପ୍ରକାର ଉନ୍ନତି ହେଇଛି ଗରିବ ଲୋକମାନେ ଘର ଦ୍ୱାର ପାଇକିରି ଗୋଟେ ଭଲ ସୁନ୍ଦର ପରିସ୍ଥିତିରେ ଅଛନ୍ତି ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟିରୁ ବିଧାୟକଙ୍କର ଆଉ ପାର୍ଲାମେଣ୍ଟରୀ ସଦସ୍ୟ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଲା ତା ଭିତରେ ଆପଣଙ୍କର ସ୍ଥାନ ପଡ଼ୁଛି କି ନାଇଁ ସେଟା ତ ଦଳ ହିଁ କହିବେ ଆମେ ତ ପରିଶ୍ରମ କରିବାଟା ଜାଣୁ ଦଳର କେମିତି ସଂଗଠନ ବୃଦ୍ଧି ହେବ ମୋ ଜିଲ୍ଲାର କଳାହାଣ୍ଡି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ମଧ୍ୟ ମୋ ସଂଯୋଜକ ସଭାପତି ଅଛି କଳାହାଣ୍ଡିରେ 8ଟି ଦାବି ନେଇକି ମୁଁ ଦାବି କରିଥିଲି ଯେ ଗୁଡାକ ପୂରଣ ମଧ୍ୟ ହେଇଛି ବହୁତ କ'ଣ କ'ଣ ମାନେ କଳାହାଣ୍ଡି ଜିଲ୍ଲାରେ ୟୁନିଭର୍ସିଟି ହଉ ଆପଣଙ୍କର କଳାହାଣ୍ଡି କଲେଜକୁ ୟୁନିଭର୍ସିଟିର ମାନ୍ୟତା ଯଦି ଦିଆ ହଉ ଆପଣଙ୍କର ଏଗ୍ରିକଲଚର ୟୁନିଭର୍ସିଟି ହଉ ଟେକ୍ସଟାଇଲ ପାର୍କ ହଉ ଏବଂ ଏଭଳି 8ଟି ଦାବି ଆୟୁର୍ବେଦ ୟୁନିଭର୍ସିଟି ହଉ 8ଟି ଦାବି ନେଇକରି ଆମେ ହଜାର ହଜାର ସଂଖ୍ୟାରେ ଗ୍ରାମସଭା କରିକିରି କଳାହାଣ୍ଡିର ବିକାଶ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ ଆଉ ଯାହାକି 2017 December 20 ମୁଁ ରାଷ୍ଟ୍ରୀୟ ଗୌରବ ସମ୍ମାନ ମଧ୍ୟ ପାଇଥିଲି ରାଷ୍ଟ୍ରୀୟ ସ୍ତରରେ ଏବେ ଯେଉଁ ଦାବି ଗୁଡ଼ିକ ଆଉ ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପାଇଁ କ'ଣ ଦାବି ରହିଛି ଯାହାକି ପୂର୍ଣ୍ଣ ହେଇପାରିନି ଏବେ ଦେଖନ୍ତୁ ସତ କଥା କହିବାକୁ ଗଲେ ଏବେ ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ଶାସନ ହେବାକୁ ଯାଉଛି କଳାହାଣ୍ଡିର ବିକାଶ ତ ନିଶ୍ଚିତ ରୂପରେ ହେଇଛି କିନ୍ତୁ ଯେଉଁ ପରିମାଣରେ ହେବା କଥା ଗରିବ ଲୋକ ସୁବିଧା ପାଇବା କଥା ସମ୍ପୂର୍ଣ୍ଣ ହେଇନାହିଁ ଏବେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି ଆଉ ଆମର ସମସ୍ତେ ଉପକୃତ ହେବେ ଏଥିରେ ଦ୍ୱିମତ ନାହିଁ ଆପଣ ରାଷ୍ଟ୍ରୀୟ ଆୱାର୍ଡ କେତେ ପାଇଲେ ମୁଁ ଦେଖନ୍ତୁ ଅନେକ ଗୁଡ଼ିଏ ଆୱାର୍ଡ ତ ପାଇଛି କିନ୍ତୁ ସବୁଠାରୁ ମୁଖ୍ୟ ଆୱାର୍ଡ ହେଲା 20 December 2017 ଭାରତବର୍ଷର 97 ଜଣ ଭିତରୁ ମୋତେ ମଧ୍ୟ ଓଡ଼ିଶାରୁ ଏକମାତ୍ର ମୁଁ ଯାଇଥିଲି ରାଷ୍ଟ୍ରୀୟ ସମ୍ମାନ କରାଯାଇଥିଲା ରାଷ୍ଟ୍ରୀୟ ଗୌରବ ସମ୍ମାନ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଯେଉଁଟାକି ସଂଗଠିତ ହେଇଥିଲା ଆପଣଙ୍କର ସଂଗଠନଟା ଯେଉଁଟା ମଦର୍ସ ଟେରେସା ମଧ୍ୟ ପାଇଥିଲେ 1956 ସଂଗଠନ ସେଠି ମୋତେ ମଧ୍ୟ ରାଷ୍ଟ୍ରୀୟ ଗୌରବ ସମ୍ମାନିତ କରାଯାଇଥିଲା ଆଉ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି 2024
ନିର୍ବାଚନ ବର୍ଷ ଏଇ ବର୍ଷରେ ଆପଣଙ୍କ ବାର୍ତ୍ତା କ'ଣ ରହିବ? ମୁଁ ନିଶ୍ଚୟ କହିବି, ଲୋକ ମଦ ମାଂସରେ ପଇସାରେ ନ ମାତିକି ଯିଏକି ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିପାରିବ, ଯୁବକମାନଙ୍କ ମହିଳାମାନଙ୍କ ବିକାଶ ହେଇପାରିବ, ଚାଷୀମାନଙ୍କର ବିକାଶ ହେଇପାରିବ ଏବଂ ସଂସ୍କୃତିର ମଧ୍ୟ ବିକାଶ ହେଇପାରିବ, ତ ଭାରତ ବର୍ଷ କେମିତି ବିଶ୍ୱଗୁରୁ ହେବ ଯେଉଁଟା ଚାଲିଛି ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ, ସେଭଳି ଲୋକଙ୍କୁ ଆମେ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଆମେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରାଇବା। କଳାହାଣ୍ଡି ପାଇଁକି ଆପଣଙ୍କର ସ୍ୱପ୍ନ କ'ଣ? ଦେଖନ୍ତୁ, କଳାହାଣ୍ଡିର ଛାତ୍ର କାଳରୁ ଦୀର୍ଘ 34-35 ବର୍ଷ ହେଲା ମୋର ଲଢ଼େଇଟା ଗୋଟେ ସମାଜସେବୀ ହିସାବରେ ଏବିଭିପି ଠାରୁ ଆରମ୍ଭ କରି ଦଳିତ ପତିତମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ, ବେରୋଜଗାର ପାଇଁ ଏଭଳି ମୋର ଲଢ଼େଇ ଜାରି ଅଛି, ଯେଉଁଟାକି ମୁଁ ସଦା ସର୍ବଦା ପ୍ରଶାସନ ସହିତ ମୋର ବିଭିନ୍ନ ଆନ୍ଦୋଳନ ବି ରହୁଥାଏ, ଆପଣ ଆଲୋଚନା ଚର୍ଚ୍ଚା ଆଲୋଚନା ହେଇକରି ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହେଉଛି, ଲୋକଙ୍କ କାମରେ ସଦା ସର୍ବଦା ଲାଗି ରହିବୁ। କିନ୍ତୁ ଗୋଟେ ନିର୍ବାଚିତ ପ୍ରତିନିଧି ହେଲେ ନିଶ୍ଚିତ ରୂପେ ଟିକେ ଡାଇରେକ୍ଟ ଲୋକଙ୍କର ସେବା କରିବେ, ଆସେମ୍ବଲି ପାର୍ଲିଆମେଣ୍ଟରେ ଉପସ୍ଥାପନ କରିକି ଆଉ ଲଢ଼େଇ କରିକି ଜିଲ୍ଲା ପାଇଁ ହଉ କିମ୍ବା ଓଡ଼ିଶା ପ୍ରତି ତାର ଅବଦାନ ଅଲଗା ହଉ। ଧନ୍ୟବାଦ।